ଆଜି ଥିଲା ଶାଶୁଙ୍କର ଶ୍ରାଦ୍ଧ ଦିବସ। ପ୍ରତିବର୍ଷ ଭଳି ଆମେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ବିନ୍ଦୁସାଗରକୁ। ଏଇଠି ହିଁ ଆମେ ପ୍ରତିବର୍ଷ ଆମର ମମିଙ୍କର ଶ୍ରାଦ୍ଧ ଏଇଠି ଦଉ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ଆମେ କେମିତି କ'ଣ ଶ୍ରାଦ୍ଧ ତାଙ୍କର ପାଳନ କଲୁ, କେମିତି କ'ଣ ପିଣ୍ଡ ଦେଲୁ, କ'ଣ କେମିତି କାର୍ଯ୍ୟ କଲୁ। ତ ଦେଖିବା ପାଇଁ ଲାଷ୍ଟ ଯାଏଁ ଆପଣମାନଙ୍କୁ ଅନୁରୋଧ। ତ ଘରେ ସକାଳେ ବହୁତ କାମ ଥିଲା, ଧୁଆ ପୋଛା, ତ ସେଥିପାଇଁ ଘରୁ ଭିଡ଼ିଓ କରିପାରିଲିନି। ତ ଏଇଠି ଆମେ ଯାଇକି ବିନ୍ଦୁସାଗରରେ ପହଞ୍ଚିଗଲୁ ଫାଇନାଲି। ଏଇଠି ଯାହା ଯାହା ଦରକାର ନନା ଆମକୁ ଆଗରୁ କହିଦେଇଥିଲେ, ସବୁ ଜିନିଷ ଆମେ ନେଇକି ପଳେଇ ଆସିଥିଲୁ, ଯେମିତିକି ବ୍ରାହ୍ମଣଙ୍କର ଛଞ୍ଚା, ଦୀପ, ଧୂପ, ପୂଜା ସାମଗ୍ରୀ, ଯାହା ଯାହା ସବୁ ଦରକାର ଥିଲା ଆମେ ସବୁ ନେଇ ଆସିଥିଲୁ। ତ ଏଇଠି ତାଙ୍କର ସବୁ ଜିନିଷ ଆମେ ନେଇ ଆସିଥିଲୁ। ତ ଏଇଠି ଆମର ପୂଜା ଷ୍ଟାର୍ଟ ହେବା ପାଇଁ ଏଠି ସ୍ୱାମୀ ଏଇଠି ଲୁଗା ବଦଳେଇ ଦେଲେ। ତ ବ୍ରାହ୍ମଣ ଏଇଠି ପୂଜା ଆରମ୍ଭ କରିବା ପାଇଁ ଆମକୁ କହିଲେ। ତ ମୁଁ ଏଇଠି ଯାହା ଯାହା ଦରକାର ସେଇଠି ପାଖରେ ରେଡ଼ି କରିଦେଲି। ଆମର ଅଟାରେ ପିଣ୍ଡ ଦିଆ ହୁଏ, ତ ଅଟା ଏଇଠି ଚକଟିକି ତ ଶ୍ରାଦ୍ଧ କାମ ଆମର ଆରମ୍ଭ ହେଇଗଲା। ଆମ ସହିତ କେହି ଆସିନଥିଲେ ଆଜି। ବାବା ତ ଗାଁରେ ଅଛନ୍ତି ଆଉ ନାନୀ ଆମର କାମରେ କିଛି ବ୍ୟସ୍ତ ରହିଯାଇଥିଲେ। ତ ମାଉସୀ ଶାଶୁ ବି ଆସିପାରିଲେନି କିଛି କାମ ଯୋଗୁଁ। ତ ମୋର ସାନ ନଣନ୍ଦ ସେଇଠି ପାଖରେ ହିଁ ରୁହନ୍ତି, ତ ସିଏ ତାଙ୍କୁ ଆମେ କହିଥିଲୁ, ସିଏ ଆସିଲେ। ତ ଶ୍ରାଦ୍ଧ କାମ ଏଇଠି ଫାଇନାଲି ସରିବା ପରେ ଏଇଠି ଇଏ ମୋର ନଣନ୍ଦେଇ, ନଣନ୍ଦ ନଣନ୍ଦେଇ ସବୁ ଆମେ ଏଇଠି ଖାଇବା ପାଇଁ ଆସିଥିଲୁ। ଏଇଠି ଖାଇବା ପିଇବା ପ୍ରସାଦ ସେବନ ପରେ ଏଇଠି ପ୍ରସାଦ, ଏଇଠି ଆଉ ଥରେ ପିଣ୍ଡ ଦିଆଯାଏ। ପ୍ରସାଦ ଯାହା ଯାହା ମନ୍ଦିରରେ ଯେଉଁ ପ୍ରସାଦ ଡାଲି ଯାହା ଯାହା ସବୁ ହେଇଥାଏ, ଏସବୁ ପିଣ୍ଡ ଦିଆଯାଏ। ତ ଏତିକି ଖିଆପିଆ ସବୁ ସରିଲା ପରେ ଫାଇନାଲି ସବୁ କାମ ସରିଲା ଭଲରେ ଭଲରେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।